ମୁଁ ରାକେଶ। ମୋର ଜନ୍ମ ଫରେନ୍ରେ। ମୁଁ ଦୀର୍ଘ 32 ବର୍ଷ ପରେ ଗାଁକୁ ଛୁଟି ବିତାଇବାକୁ ଆସିଥିଲି। ଆମ ଗାଁରେ ଗୋଟେ ବହୁତ ପୁରୁଣା କୋଠା ଥିଲା, ଯେଉଁଥିରେ ପ୍ରାୟ 65 ବର୍ଷ ହେବ କେହି ରହୁନଥିଲେ। ଏ କଥା ମୋତେ ମୋ ଗାଁର କିଛି ଲୋକମାନେ କହିଥିଲେ। ଯେତେବେଳେ ମୁଁ ଏ କଥା ଶୁଣିଲି, ସେତେବେଳେ ମୋର ଭାରି ମନ ହେଲା କି ମୁଁ ଥରେ ଯାଇ ସେ କୋଠାକୁ ଦେଖିବି। ମୋତେ ଏମିତି ଜାଗାକୁ ଯାଇ ତା ବିଷୟରେ ଜାଣିବା ପାଇଁ ଭାରି ଆଗ୍ରହ। ଦିନେ ମୋର ଗାଁରେ ଥିବା ସାଙ୍ଗମାନଙ୍କ ସହ ସେଠାକୁ ଯିବା ପାଇଁ ଯୋଜନା କଲି ଏବଂ ସେଇ କୋଠା ପାଖରେ ଯାଇ ସାଙ୍ଗମାନେ ମିଶି ପହଞ୍ଚିଗଲୁ। ହେଲେ ଏ କ'ଣ, ସେଠି ଆଖପାଖରେ କେହି ବି ଦେଖାଯାଉନଥିଲେ। ମୁଁ ଯେତେବେଳେ ଏ କଥା ମୋ ସାଙ୍ଗମାନଙ୍କୁ ପଚାରିଲି, ସେମାନେ ମୋତେ କହିଲେ ଯେ ଏ କୋଠା ଖାଲି ପୁରୁଣା କୋଠା ନୁହଁ, ଏ ହେଉଛି ଏକ ଭୂତ ଏବଂ ଅଭିଶପ୍ତ କୋଠା। ମୁଁ ମୋ ସାଙ୍ଗମାନଙ୍କୁ କହିଲି, ତମେ କେମିତି ଜାଣିଲ? ମୋ ସାଙ୍ଗମାନେ କହିଲେ, ଏକଥା ଖାଲି ଆମେ କହୁନାହୁଁ, ବରଂ ଆମ ସବୁ ଗାଁ ଲୋକ ମଧ୍ୟ ଜାଣିଛନ୍ତି। ଆଉ ଏଠି ଗୋଟେ ଘଟଣା ବି ଘଟିଛି, ଯାହା ଏ କଥାକୁ ପ୍ରମାଣିତ କରେ। ମୋ ମନରେ ଏ ବିଷୟରେ ଜାଣିବାକୁ ଆହୁରି ଆଗ୍ରହ ଆସିଲା। ମୁଁ ମୋ ସାଙ୍ଗମାନଙ୍କୁ କହିଲି, ମୋତେ ବି ଟିକେ ସେ ବିଷୟରେ କୁହ। ମୁଁ ବି ଜାଣେ ଯେ ଏ କୋଠାକୁ ସମସ୍ତେ ଏତେ ଡରୁଛନ୍ତି କାହିଁକି। ତା ଭିତରୁ ଜଣେ ସାଙ୍ଗ ମୋତେ କହିଲା, ଆଜିକୁ ପ୍ରାୟ 65 ବର୍ଷ ତଳର କଥା। ଏହି କୋଠାର ମାଲିକ ଗୋଟେ ବଡ଼ ଜମିଦାର ଥିଲେ। ତାଙ୍କର ଗୋଟେ ସ୍ତ୍ରୀ ଥିଲେ, ଯିଏ ଅତ୍ୟନ୍ତ ସୁନ୍ଦରୀ। ସେହି ସମୟରେ ଡାକୁମାନଙ୍କର ଭୟ ସବୁଆଡ଼େ ଥିଲା। ଡାକୁମାନଙ୍କର ଦଳ ଯେଉଁ ଗାଁରେ ପଶୁଥିଲା, ସେ ଗାଁକୁ ସେମାନେ ପୁରା ଲୁଟି ନେଇ ବର୍ବାଦ କରିଦେଉଥିଲେ। ଏବେ ଆସନ୍ତୁ ଜାଣିବା ଜମିଦାରର କ'ଣ ହେଲା। ଦିନେ ଡାକୁମାନଙ୍କର ସର୍ଦ୍ଦାରକୁ ଜମିଦାରର ଧନ ସମ୍ପତ୍ତି ଉପରେ ନଜର ପଡ଼ିଗଲା। ସେ ଜମିଦାରର ଘରକୁ ଲୁଟିବେ ବୋଲି ଯୋଜନା କଲେ ଏବଂ ଗୋଟେ ରାତିରେ ଜମିଦାରର ଘର ଲୁଟିବାକୁ ଗଲେ। ଜମିଦାର ବି ତା ଘରେ ଆଗରୁ ନିଜର ସୁରକ୍ଷା ପାଇଁ କିଛି ସୈନ୍ୟ, କିଛି ଚାକର ରଖିଥିଲା, ଯେଉଁମାନେ ଡାକୁମାନଙ୍କୁ ଦେଖି ତାଙ୍କ ସହିତ ଲଢ଼ିଲେ। ଡାକୁମାନଙ୍କ ସଂଖ୍ୟା ଠାରୁ ଜମିଦାର ରଖିଥିବା ଚାକର ଏବଂ ସୈନ୍ୟମାନଙ୍କ ସଂଖ୍ୟା ବହୁତ କମ୍ ଥିଲା ଓ ଭଲ ଅସ୍ତ୍ରଶସ୍ତ୍ର ବି ନଥିଲା। ସେଥିପାଇଁ ଅଳ୍ପ ସମୟ ମଧ୍ୟରେ ଡାକୁମାନେ ସେ ସମସ୍ତଙ୍କୁ ମାରିଦେଲେ। ଏକଥା ଯେତେବେଳେ ଜମିଦାର ଜାଣିଲେ, ସେ ପ୍ରଥମେ ନିଜ ସ୍ତ୍ରୀ ଓ ଧନ ସମ୍ପତ୍ତିକୁ ଲୁଚାଇବାକୁ ନିଷ୍ପତ୍ତି ନେଲେ। ସେ ତା ସ୍ତ୍ରୀକୁ ନେଇ ସେ କୋଠାରେ ଥିବା ଏକ ଗୁପ୍ତ ଜାଗାରେ ଲୁଚାଇ ବାହାରୁ କବାଟ ବନ୍ଦ କରିଦେଲେ ଏବଂ ଧନ ସମ୍ପତ୍ତିକୁ ଅଲଗା ଏକ ଗୁପ୍ତ ଜାଗାରେ ଲୁଚାଇ ଦେଲେ। ଶେଷରେ ନିଜେ ବି ଯାଇ ଏକ ଗୁପ୍ତ ଘରେ ଲୁଚି ଯାଇଥିଲେ। କିଛି ସମୟ ପରେ ଡାକୁମାନେ ଜମିଦାର ଥିବା ଘର କବାଟ ଭାଙ୍ଗି ଭିତରକୁ ପଶିଲେ ଓ ଜମିଦାରକୁ ଧନ ସମ୍ପତ୍ତି ବିଷୟରେ ପଚାରିଲେ। ହେଲେ ଜମିଦାର କିଛି ବି କହିଲାନି, ଯାହାଫଳରେ ଡାକୁମାନେ ତାଙ୍କୁ ମାରିଦେଲେ। ଡାକୁମାନେ ଧନ ସମ୍ପତ୍ତିକୁ ବହୁତ ଖୋଜିଲେ, ହେଲେ କିଛି ପାଇଲେ ନାହିଁ। ବାକି ଆଖପାଖରେ ଯାହା ମୂଲ୍ୟବାନ ଜିନିଷ ପାଇଲେ, ତାକୁ ନେଇଗଲେ। ଜମିଦାରର ସ୍ତ୍ରୀର କ'ଣ ହେଲା ଆସନ୍ତୁ ଜାଣିବା। ଜମିଦାରର ସ୍ତ୍ରୀ ଯେଉଁ ଗୁପ୍ତ ଘରେ ବନ୍ଦ ଥିଲା, ସେ ଘରର ସନ୍ଧାନ କେହି ପାଇଲେ ନାହିଁ। ସେ ସେହି ଘର ଭିତରୁ ବାହାରିବାକୁ ବହୁତ ଚେଷ୍ଟା କଲା, ବହୁତ ଜୋରରେ ଚିତ୍କାର କରି ସାହାଯ୍ୟ ମାଗିଲା, କବାଟ ଭାଙ୍ଗିବାକୁ ବି ଚେଷ୍ଟା କଲା, ହେଲେ ସବୁଥିରେ ଅସମର୍ଥ ହେଲା। ଶେଷରେ ଭୋକ ଉପାସରେ ବହୁତ ଛଟପଟ ହୋଇ ମରିଗଲା। ସେ ମରିଗଲା ପରେ ତାର ଶବର ଦୁର୍ଗନ୍ଧ ପାଇ ଲୋକ ସେଠାକୁ ଗଲେ। ସେ ଘରର କବାଟ ଭାଙ୍ଗି ଶବକୁ ବାହାରକୁ ଆଣି ସତ୍କାର କଲେ। କୁହାଯାଏ କି ସେ ଆଜି ବି ସେ ଘରେ ତା ସ୍ୱାମୀକୁ ଅପେକ୍ଷା କରିଛି। କେତେବେଳେ ତା ସ୍ୱାମୀ ଆସିବ, ତାକୁ ସେ ଘରୁ ବାହାର କରିବ ଏବଂ ଆଜି ବି ସେ ଘର ଭିତରକୁ ଯିଏ ପଶିଯାଏ, ସେ ତାକୁ ଦଣ୍ଡ ଦିଏ। ମୁଁ ମୋ ସାଙ୍ଗମାନଙ୍କ ମୁହଁରୁ ଏକଥା ଶୁଣି ବିଶ୍ୱାସ କଲି ନାହିଁ। ମୁଁ କହିଲି, କେବେକାର ଏ ମିଛ କାହାଣୀକୁ ତମେ ସବୁ କାହିଁ ଧରି ବସିଛ? ଏହାର କ'ଣ ପ୍ରମାଣ ଅଛି ଏକଥା ସତ ବୋଲି? ସାଙ୍ଗମାନେ କହିଲେ, ହଁ, ପ୍ରମାଣ ଅଛି। ଦିନେ ଗୋଟେ ଅପରାଧୀ ଜେଲରୁ ଖସି ଆସି ଏହି କୋଠାରେ ଲୁଚିଥିଲା। ବାସ୍, ତାପରେ ଆଉ କେହି କିଛି ଜାଣିନାହାନ୍ତି।
କି ତା ସହିତ କ'ଣ ହେଲା। ତା ପରଦିନ ସେଇ କୋଠା ଭିତରୁ ତା ଶବ ଉଦ୍ଧାର ହେଲା। ଆଉ ଗୋଟେ ଦିନ ଜଣେ ବାଟୋଇ ରାତିକ ବିଶ୍ରାମ ନେବାକୁ ସେଠି ରହିଲା। ସକାଳେ ସେ ବାହାରକୁ ତ ପଳାଇ ଆସିଲା, ହେଲେ ତାର ମାନସିକ ସନ୍ତୁଳନ ହରେଇ ଦେଲା। ସେ ଆଜି ବି ପାଗଳ ହେଇ ବୁଲୁଛି। ଏ କଥା ସବୁ ଶୁଣି ମୋର ଆଉ ସାହସ ହେଲାନି ସେ କୋଠା ଭିତରକୁ ଯିବାକୁ। ଆମେ ସମସ୍ତେ ସେଠାରୁ ପଳେଇ ଆସିଲୁ, ଆଉ ବୁଲିକି ମଧ୍ୟ ସେ କୋଠା ଆଡ଼କୁ ଚାହିଁନୁ। ଏହିପରି ଆହୁରି ଭୟାନକ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍